Hello everyone, welcome to my channel Learn with Santosh। ଆଜି ଆମେ ବିଜ୍ଞାନ ପଢ଼ିବା। ଦୈନନ୍ଦିନ ଜୀବନରେ ଆମେ ବିଜ୍ଞାନର ବହୁଳ ବ୍ୟବହାର କରିଥାନ୍ତି। ମଣିଷ ନିଜର ଜ୍ଞାନ ଓ କୌଶଳକୁ ଉପଯୋଗ କରି ବିଜ୍ଞାନର ଚରମ ସୀମାରେ ଉପନୀତ ହୋଇପାରିଛି। ଆଜିର ଯୁଗ ବିଜ୍ଞାନର ଯୁଗ। ଚାଲ ଆଜି ଆମେ ସପ୍ତମ ଶ୍ରେଣୀ ପଦାର୍ଥ ବିଷୟଟିକୁ ପଢ଼ିବା। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ବସ୍ତୁ ଦେଖିବାକୁ ପାଇଥାଉ ଏବଂ ସେଗୁଡ଼ିକ ମଧ୍ୟ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ଯେମିତିକି ଇଟା, ଟେବୁଲ, ଚେୟାର। ତୁମେ ଜାଣିଛ କି ସେହି ବସ୍ତୁଗୁଡ଼ିକ କେଉଁଥିରୁ ତିଆରି? ଏହି ବସ୍ତୁଗୁଡ଼ିକ ସବୁ ପଦାର୍ଥରୁ ତିଆରି। ତେବେ ପଦାର୍ଥ କହିଲେ ତୁମେ କ'ଣ ବୁଝ? ପଦାର୍ଥ କାହାକୁ କହିବା? ନା, ଯାହାର ବସ୍ତୁତ୍ୱ ଥାଏ ଏବଂ ଯାହା ନିଜ ସ୍ଥିତି ପାଇଁ ସ୍ଥାନ ଅଧିକାର କରିଥାଏ ତାହାକୁ ଆମେ ପଦାର୍ଥ କହିବା। ଚାଲ ଆମେ ଏହି ପଦାର୍ଥ ଗୁଡ଼ିକର ନାମ ଜାଣିବା। ଏହି ପଦାର୍ଥର ନାମ ହେଲା ଜଳ, କାଠ, କୋଇଲା, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। କିନ୍ତୁ ଏହା ଛଡ଼ା ଏପରି ଏକ ପଦାର୍ଥ ଅଛି ତାହା ଅଦୃଶ୍ୟ, ତାହା ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। ଏହାର ନାମ କ'ଣ ତୁମେ ଜାଣିଛ କି? ଏହା ବିନା ଜୀବନ ବଞ୍ଚିବା ଅସମ୍ଭବ। ସେହି ପଦାର୍ଥର ନାମ କ'ଣ? ସେହି ପଦାର୍ଥଟିର ନାମ ହେଉଛି ବାୟୁ। ବାୟୁ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ସାଧାରଣତଃ ପଦାର୍ଥ ଗୁଡ଼ିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରାକୃତିକ ପଦାର୍ଥ ଏବଂ ଅନ୍ୟଟି ହେଉଛି ମନୁଷ୍ୟକୃତ ପଦାର୍ଥ। ଚାଲ ଆମେ ଦେଖିବା କେଉଁ ପଦାର୍ଥ ଗୁଡ଼ିକ ପ୍ରାକୃତିକ ଏବଂ କେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥ, ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିବା, ଯେମିତିକି କାଠ, ମାଟି, ଜଳ, ଶିଳା ବା ପଥର, କୋଇଲା, ଖଣିଜ ପଦାର୍ଥ ଇତ୍ୟାଦି। ଚାଲ ଏବେ ଆମେ ମନୁଷ୍ୟକୃତ ପଦାର୍ଥ ଗୁଡ଼ିକୁ ଜାଣିବା। ମନୁଷ୍ୟକୃତ ପଦାର୍ଥ କାହାକୁ କହିବା? ନା, ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ତିଆରି କରିଛି ତାହାକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ଯେମିତିକି ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, ବିଭିନ୍ନ ଯାନବାହନ ଆଦି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାନ୍ତି। ସେଗୁଡ଼ିକ ହେଲା କଠିନ, ତରଳ ଓ ଗ୍ୟାସୀୟ। ଚାଲ ଆମେ ଏହି ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଅବସ୍ଥାଟି ହେଲା କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଆମେ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରିଥାଏ। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ଓ ପ୍ରସାରଣ ହୋଇଥାନ୍ତି ଏବଂ ନିଜର ଆକାର ବଜାୟ ରଖନ୍ତି। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ମାତ୍ର ଏହାର ଆକାର ପରିବର୍ତ୍ତନ ହୁଏ ନାହିଁ। ଚାଲ ଆମେ ଏହି କଠିନ ପଦାର୍ଥ ଗୁଡ଼ିକର ନାମ ଜାଣିବା। ଇଟା, ବହି, ହାତୁଡ଼ି, ଟେବୁଲ, କାଠ ଇତ୍ୟାଦି। ଏଗୁଡ଼ିକ ସବୁ କଠିନ ପଦାର୍ଥ। ଏବେ ଆମେ ପଦାର୍ଥର ତରଳ ଅବସ୍ଥାକୁ ପଢ଼ିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତିର ହୋଇଥାଏ। ପୁଣି ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ। ଚାଲ ଏବେ ଆମେ ଜାଣିବା ତରଳ ପଦାର୍ଥ ଗୁଡ଼ିକର ନାମ। ଜଳ, କ୍ଷୀର, ପାରଦ, ତେଲ ଇତ୍ୟାଦି। ଏବେ ଆମେ ଗ୍ୟାସୀୟ ଅବସ୍ଥା ବିଷୟରେ ଜାଣିବା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ।
ଗ୍ୟାସୀୟ ପଦାର୍ଥଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଏହାକୁ ପରୀକ୍ଷା କରିବା ପାଇଁ ଆମେ ଏକ ଖୋଲା ବୋତଲରେ ଜ୍ୱଳନ୍ତା ଧୂପକାଠିଟିଏ ପୁରାଇ କାଢ଼ି ଆଣିଲେ ଏହାର ଠିପି ବନ୍ଦ କରିଦେଲେ ଆମେ ଦେଖିବା ଯେ ଧୂପକାଠିର ଧୂଆଁ ଅଳ୍ପ ସମୟ ମଧ୍ୟରେ ପୁରା ବୋତଲଟିରେ ସମ୍ପୂର୍ଣ୍ଣ ରୂପେ ଖେଳିଯିବ। ଏବେ ଆମେ ପଦାର୍ଥର ଗ୍ୟାସୀୟ ପଦାର୍ଥଗୁଡ଼ିକୁ ଜାଣିବା, ଯେମିତିକି ବାୟୁ, ରୋଷେଇ ପାଇଁ ବ୍ୟବହୃତ ହେଉଥିବା ଗ୍ୟାସ୍, ଅମ୍ଳଜାନ, ଉଦ୍ଜାନ ଇତ୍ୟାଦି। ଆମେ ଏହି ଭିଡ଼ିଓଟିରେ କ'ଣ ଶିଖିଲେ? ପଦାର୍ଥର ନାମ, ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ, ପଦାର୍ଥର ବିଭିନ୍ନ ଅବସ୍ଥା ଯେମିତିକି କଠିନ, ତରଳ ଓ ଗ୍ୟାସୀୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ସି ୟୁ ଏଗେନ୍ ୱିଥ୍ ମାଇ ଅପକମିଂ ଭିଡ଼ିଓ। ଟେକ୍ କେୟାର।